ଦୁନିଆର ଗୋଟେ ସବୁଠାରୁ ଗୋଟେ ବଡ ଗୁଣିଆର ବଡ ସାକ୍ଷ୍ୟ, ତାର ବଡ ଗୁଣିଆର ବଡ ସାକ୍ଷ୍ୟ। ବାଇବଲରେ ଗୋଟେ ବଡ ଗୁଣିଆ ଗୋଟେ ଅଛି, ଆପଣ ମାନେ ଜାଣିଛନ୍ତି କି ନାଇଁ ମୋ ଜଣା ନାହିଁ। ବାଇବଲରେ ଗୋଟେ ବଡ ଗୁଣିଆ ଅଛି, ଆଉ ସେ ବଡ ଗୁଣିଆର ବଡ ସାକ୍ଷ୍ୟ ଟିକେ ଆମେ ଦେଖିବା। ସେ ଗୁଣିଆର ନାଁ କଣ ଜାଣିଛନ୍ତି କି? ସେ ବଡ ଗୁଣିଆର ନାଁ ବିଲିୟମ। ସମସ୍ତେ କହିବା ବିଲିୟମ। ହଁ, ୱିଲିୟମ ନାଇଁ, ସେ ଗୁଣିଆର ନାଁ ହେଲା ବିଲିୟମ। ବିଲିୟମକୁ ସବୁ ଜାଣିଛନ୍ତି, କାହିଁକି? ସବୁ ଗୁଣିଆ ମାନଙ୍କର ସେ ଗୁଣିଆ, ସେ ବଡ ଗୁଣିଆ, ଭୟଙ୍କର। ସେ ଯାହାକୁ ଯୋଉଟା କହିବ ସେଇଟା ହେଇଯିବ। ତା ପାଖରେ ଏଇ ପ୍ରକାର ଶକ୍ତି ଓ ସାମର୍ଥ୍ୟ ଥିଲା। ମାତ୍ର ସେ ଗୁଣିଆର ଗୋଟେ ସାକ୍ଷ୍ୟ ଗୋଟେ ଆମେ ଶୁଣିବା, ସେ କଣ ସାକ୍ଷ୍ୟ ଦଉଛି ପଢନ୍ତୁ। ଗଣନା ପୁସ୍ତକ 23 ଅଧ୍ୟାୟର 23 ପଦ। ଏଇଟା ବିଲିୟମର ସାକ୍ଷ୍ୟ, ଗୋଟେ ଗୁଣିଆର ସାକ୍ଷ୍ୟ ଆମେ ଶୁଣୁଛୁ। ଆମେ ଗୋଟେ ଗୁଣିଆ କଣ ବୋଲି ସାକ୍ଷ୍ୟ ଦଉଛନ୍ତି ଶୁଣନ୍ତୁ। ନିତାନ୍ତ ନିତାନ୍ତ ଯାକୋବ ପାଇଁ କୌଣସି ଗଣକଥା ନାହିଁ। ବୋଲେ ସେ କଣ ସାକ୍ଷ୍ୟ ଦଉଛି? ମୁଁ ବହୁତ ଲୋକକୁ, ବହୁତ ଜାତିର ଲୋକକୁ ମୁଁ ଗୁଣି ଗାଡି କରିପାରିବି। ଡମ ଲୋକମାନଙ୍କୁ ଗୁଣି କଲେ ସେମାନଙ୍କୁ ଲାଗବ, ତା ପଛେ ଆମର ପର୍ଜା ଲୋକକୁ ଗୁଣି କଲେ ଲାଗବ, ଆହୁରି ବାମନକୁ ଗୁଣି କଲେ ଲାଗବ। ଦୁନିଆରେ ଯେତିକି ଲୋକ ଅଛନ୍ତି କହିବ ନା, ସେ ତାଙ୍କ ସାକ୍ଷ୍ୟ। ଦିନେ ଆସିଥିଲେ ଡମ ଲୋକ, ତାଙ୍କୁ ଗୁଣି କଲି ଲାଗିଗଲା, ତାପରେ ପର୍ଜା ଲୋକକୁ ଲାଗିଗଲା, ତା ପଛେ ମାଳି ଲୋକକୁ ଲାଗିଲା, ତା ପଛେ ବିଭିନ୍ନ ପ୍ରକାର ଲୋକକୁ ଲାଗିଲା। ମାତ୍ର ଜଣେ ଲୋକକୁ ଗୁଣି କରିବାକୁ ଯାଇଥିଲି, ତାଙ୍କୁ ଲାଗିଲା ନାହିଁ। ସେମାନେ ହେଲେ ଜାକୁବ ବଂଶ। ହାଲେଲୁୟା। ଜାକୁବ ବଂଶ, ଖ୍ରୀଷ୍ଟିଆନ ଲୋକ, ପ୍ରଭୁଙ୍କୁ ଜାଣିଥିବା ଲୋକ, ତାଙ୍କୁ ମୁଁ ଗୁଣି କଲି। ସେଥିପାଇଁ ସେ କହୁଛନ୍ତି ନିତାନ୍ତ ଜାକୁବ ପାଇଁ କୌଣସି ଗଣକତା ନାହିଁ, ତନ୍ତ୍ର ମନ୍ତ୍ର କିଛି ନାହିଁ। ଯଦି କାଲିକୁ ଲେମ୍ବୁରେ ଟିକେ ସିନ୍ଦୁର ଲଗେଇକିନା ଆଣିକିନା ଆମର ଗାଡି ପାଖରେ ଏମିତି କରି ରଖିଦେବେ, ଏବେ ଆମ ଭାଗୀରଥି ଭାଇ ଗାଡି ଆଣିଛନ୍ତି, ଏ ବାପା ବେପାର ବାଟ ନ ହେଉ ବୋଲି ଗାଡି ପାଖରେ ଆଣି ରଖିଦେବେ, କଣ କରିବ ଭାଇ? ତାପରେ ନେବ, ଧୋଇଦବ, ତାକୁ କାଟିଦେଲା ପରେ ଭଉଣୀକୁ ଦେଲେ, ସେ ତୁମେ ଚିନି ପସନ୍ଦ ନା ଲୁଣ ପସନ୍ଦ? ଲୁଣ, ହଁ ଲୁଣ ପସନ୍ଦ, ଲୁଣ ଖାଇବା, ଲୁଣ ଭାଇ ମସ୍ତ କି ପିଏ। ଲେମ୍ବୁ ରେଟ୍ କି ନାହିଁ? ଏତେ ରେଟ୍ ଲେମ୍ବୁକୁ ଆଣିକିନା 2-3ଟା ଯୋଉ ରଖି পেଲେ ଆମକୁ ଗୋଟେ ଗୋଟେ ଦେବ, ହେଲା ତୁମେ ସବୁ ଯାକ ଖାଇବ ନାହିଁ। ମନେକର କିଏ ସେ ହଳଦୀ ଚାଉଳ ବତୁରେଇକିନା ଆଣିକିନା ତୁମର ସେ ଦାଣ୍ଡ ଆଗରେ ପକେଇଦେବେ, କଣ କରିବ? ଚାଉଳକୁ କାଢବ, ତା ପଛେ ଧୋଇବ ତାକୁ ଭଲ ଭାବରେ, ତା ପଛେ ପେଜ ଖାଉଛ, ପେଜରେ ଭେଜନା କରୁଛ, ଭେଜନା ପକେଇବ, ପ୍ରାର୍ଥନା କରି ପ୍ରଭୁ ଆମର ଘରେ ମାଣ୍ଡିଆ ଏକା ଥିଲା, ଚାଉଳ ନଥିଲା, ଧନ୍ୟବାଦ ତୁମେ ଚାଉଳ ଯୋଗେଇଛ ବୋଲି ଖାଇବାର ଅଛି ସେଇଟା। ଆଉ ଚମକି ଯାଏ, ଏ ବାପା କେମିତି ହେବ ବେ ଏଇଟା? ଏଇଠି ଚମକିବା ଦରକାର ନାହିଁ। ସେଇଟା ସେ କହୁଛନ୍ତି, ଏଇଟା ସେ ଗୁଣିଆର ସାକ୍ଷ୍ୟ। ମୁଁ ଅନେକ ଲୋକକୁ ଗୁଣି ଗାଡି କରିକି ନଷ୍ଟ କରିଛି, ମାତ୍ର ଏମାନଙ୍କୁ ମୁଁ ଏତେ ଥର ଚେଷ୍ଟା କଲି, ଚେଷ୍ଟା କଲା, ଚେଷ୍ଟା କଲା, 3 ଥର ଚେଷ୍ଟା କଲା। ଆଗରେ ଚେଷ୍ଟା କଲା ହେଲା ନାହିଁ, ପଛଆଡେ ଚେଷ୍ଟା କଲା ହେଲା ନାହିଁ, ଉପରେ ଯାଇ ଚେଷ୍ଟା କଲା ହେଲା ନାହିଁ। ତା ପଛେ ସେ ଆସିକିନା ଗୋଟେ ସାକ୍ଷ୍ୟ ଦଉଛି, ନିତାନ୍ତ ଜାକୁବ ପାଇଁ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ବା ଗଣକତା ନାହିଁ, କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ନାହିଁ। ତାଙ୍କ ଯେତିକି ବହିରେ ଥିଲା ସବୁ ମନ୍ତ୍ର କଣ କଲା? ପଢିଲା, ପଢିଲା ପରେ ବି କିଛି ହେଲା ନାହିଁ। ଏଇଟା ହେଲା ସାନ ମନ୍ତ୍ର, ଏଇଟା ମଝିଆ ମନ୍ତ୍ର, ଏଇଟା ବଡ ମନ୍ତ୍ର, ଏଇଟା ପାୱାରଫୁଲ ମନ୍ତ୍ର, ଏଇଟା ଠୁସ୍କା ମନ୍ତ୍ର, ସବୁ ମନ୍ତ୍ର ପଢିଦେଲେ। ସବୁ ମନ୍ତ୍ର ପଢିଲା ପରେ ମିଶା ଏମାନଙ୍କୁ ଖୁପୁ ନାହିଁ ଆଉ। ସେଥିପାଇଁ ସେ ଆହୁରି ଗୋଟେ ବହିରେ ଲେଖିଲା ଯେ ନିତାନ୍ତ ଇସ୍ରାଏଲ ପାଇଁ କିଛି ମନ୍ତ୍ର ଯାହା କଲେ ମିଶା କିଛି କାମ ଦେବ ନାହିଁ। ସେଇଟା ତାଙ୍କର ସାକ୍ଷ୍ୟ। ସେଇଟା ମୁଁ ଆଜି ଆପଣ ମାନଙ୍କୁ କହିବା ପାଇଁ ଚାହେଁ। ଆମେ ପ୍ରଭୁଙ୍କର ଲୋକ, ଡରି ଡରି ବଞ୍ଚିବା ଦରକାର ନାହିଁ, ଡରି ଡରି ରହିବା ନାହିଁ। ନାଇଁ ଏବେ ଗାଡି କାଢବାର ନାହିଁ, ଗାଡି ସକାଳ 7:21 କାଢିଲେ ଶୁଭ, ସେମିତି ଆସିବ କି? ହଁ, ନାଇଁ ନାଇଁ ନାଇଁ, ଏମିତି ପ୍ରକାର ନାହିଁ। ଆମେ ଏମିତି ଯାଉଥିବୁ, ଏବେ ଗାଡି ଧରି ଘର ଯାଉ ଯାଉ ଗୋଟେ ବିଲେଇ କ୍ରସ କରିଦେଲା, କଣ କରିବା ଏବେ? ଏବେ କଣ କରିବା? ବିଲେଇ କ୍ରସ କରୁ କି କୁକୁର କ୍ରସ କରୁ, କିଏ କ୍ରସ କରୁ, କିଛି ଅସୁବିଧା ନାହିଁ। ଆମର ସହିତ ଆମର ପରମେଶ୍ୱର ଅଛନ୍ତି। ସବୁ କ୍ରସ କଲେ ବି ସେ ଆମକୁ ଉଠେଇକି ନେଇଯିବେ। ଆମକୁ ବ୍ୟସ୍ତ ହେବା ଦରକାର ନାହିଁ। କେତେ ଜଣ ଅଛନ୍ତି, ସମାନ କ୍ରସ କରୁକୁ ବ୍ରେକ୍ ମାରିଦେବେ, ରହିଯିବେ। ତାପରେ କଣ ପାଇଁ ରହିବେ? ଆହୁରି ଜଣେ ଲୋକ ଯାଇ ଅଦ୍ରିକିନା ମରୁ, ତା ପଛେ ମୁଇଁ ଯିବି ବୋଲି ସେମାନେ ଜଗିଥିବେ। ଆମେ ସେମିତି ନାହିଁ। ଆମେ ଯେତେବେଳେ ବିଲେଇ କ୍ରସ କଲେ ମଧ୍ୟ, ବିଲେଇକୁ କିଏ ତିଆରି କରୁଛି? ବିଲେଇ ଖରାପ କି? ବିଲେଇ ଖରାପ ନାହିଁ। ଏବେ ଗଲା ବିଲେଇ କ୍ରସ କରି, ଏଠି କି ଖରାପ ହେଲା? ମୁଁ ଏହା ଦେଖୁଛି, ଏକାଠି କ୍ରସ କରି ଯାଇ ସେ ବାଟେ ଯାଇ ସେ ହରିବନ୍ଧୁ ଭାଇଙ୍କର ପଛ ବାଟେ, ସେ ଝରକା ବାଟେ, ଭାଇ ଢୁଙ୍କରାଇବ ନାହିଁ ଦେଖ ବୋଲି ସେ କହିବାର ଅଛି। କି ଭୟଙ୍କର ବିଲେଇ ମିଶା, ଭଲ ବିଲେଇ ଯାକ। ଯେତେବେଳେ କିଏ ମନେକର ଶୋଉଥିବ, ଏଠି ବିଲେଇ ଥିବ, ସବୁ ସବୁ ଯିଏ ଶୋଇଲା ତା ଉପରେ ଡେଇଦେଲା ବୋଲେ କେମିତି ହେବ? ଆଜି ପ୍ରଚାର କଲା ବେଳେ ଜଣେ, ମୁଁ ଶୋଇଛି, ମୁଁ କିଛି କହିନାହିଁ, ଯଦି ପାଖର ଲୋକ ପାଣି ବୋଟଲରେ ପାଣି ଟିକେ ପାଟିରେ ଦେଖେଇଦେଲେ କେମିତି ହେବ? ଚର୍ଚ୍ଚରେ ଶୋଇବା କଥା ନାହିଁ। ଦେଖ, ଚର୍ଚ୍ଚର ବାଜା ଶୁଣି ପଡିଶା ଘର ଲୋକ ଶୋଇପାରୁନାହାନ୍ତି, ମାତ୍ର ଚର୍ଚ୍ଚରେ ଜାଣିଛ ମତେ କୋଉ ଜାଗାରେ ବେଶୀ ବିଶ୍ରାମ ମିଳିବ? କୋଉଠି ବେଶୀ ବିଶ୍ରାମ ଆସିକିନା? ଏଇଟା କି ଚଷମା? ଏଇଟା ଧଳା ଚଷମା। କଳାଟା ପିନ୍ଧିଦେଲେ ଆଖି ଏମିତି ବନ୍ଦ ଅଛି, ଖୋଲା ଜଣା ପଡିବ ନାହିଁ, ଏମିତି ବସିଥିବେ, ଏମିତି ଚାଲିଥିବ। ମୁଁ ଏସବୁ ଜାଗା ଦେଖି, ଦିନେ ଆମର ସେ ପ୍ରାର୍ଥନା ପ୍ରହରୀ କାର୍ଯ୍ୟକ୍ରମରେ ଜଣେ ଭିଡିଓ କରିକି ଶୋଇ ପକେଇଛି। ମତେ ଆରେ କି ଜଣା, ତାକୁ ପ୍ରାର୍ଥନା କର ବୋଲି ଦେଇଦେବେ, ଭଉଣୀ ଖୋଲନ୍ତୁ ଖୋଲନ୍ତୁ। କୋଉଠି ଖୋଲିବେ? ତାଙ୍କର ତ ଆଖି ବନ୍ଦ ହେଇଯାଇଛି। ସେଇ ପ୍ରକାର ଅବସ୍ଥା। ତାପରେ ପ୍ରାର୍ଥନା ସରିଲା ପରେ, ଆଜ୍ଞା ଟିକେ ଆଖି ଲାଗି ଯାଇଥିଲା। କି ଭୟଙ୍କର! କଣ କରିବା କୁହନ୍ତୁ? ଥାକି ପୁଣ୍ଡି ଥାଉଛୁ ଆମେ। 6 ଦିନ କାମ କରୁଛୁ, 7 ଦିନ କି ବାର? ବିଶ୍ରାମ ବାର। ଆସିକିନା ବିଶ୍ରାମ ନେବା କଥା ଏଠି। ଆଉ ଯାହା ବି ହଉ, ଏଇଟା ତାଙ୍କ ସାକ୍ଷ୍ୟ, ଏଇଟା ଗୁଣିଆର ସାକ୍ଷ୍ୟ। ମୋର ଚର୍ଚ୍ଚର ଭାଇ ଭଉଣୀ ମାନେ କହୁଛି, ଆମର ପୁଅ ଝିଅ, ଆମର ଜିନିଷ ପତ୍ର, କୌଣସି ବିଷୟରେ ଆମେ ଡରିବା ଦରକାର ନାହିଁ। ଆମେ ଏତେ ଆମେ ସୁରକ୍ଷିତ ଅଛୁ। ମୁଁ କହୁଛି, ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କିଏ ମାରିଲେ? କିଏ ମାରିଲେ? ତାଙ୍କର ନିଜର ବଡିଗାର୍ଡ ମାରିଦେଲେ। ଦେଶରେ ପ୍ରେସିଡେଣ୍ଟ ସୁରକ୍ଷା ନାହାନ୍ତି, ଦେଶରେ ପ୍ରଧାନମନ୍ତ୍ରୀ ସୁରକ୍ଷା ନାହାନ୍ତି, ଦେଶରେ କେହି ସୁରକ୍ଷିତ ରୁହନ୍ତୁ କି ନ ରୁହନ୍ତୁ, ମାତ୍ର ଦେଶର ଖ୍ରୀଷ୍ଟିଆନ ମାନେ ସମ୍ପୂର୍ଣ୍ଣ ସୁରକ୍ଷିତ। କୌଣସି ପ୍ରକାର ଭାବରେ ସେମାନଙ୍କୁ କ୍ଷତି କରିପାରେ। ଏବେ ଦେଖନ୍ତୁ, ଆମର କେରଳର ଦୁଇ ଜଣ ନର୍ସକୁ ନେଇଯାଇଥିଲେ, ନନ୍କୁ ନେଇଯାଇଥିଲେ ଜେଲ ଭିତରେ, ଛାଡିଦେଲେ। ଏବେ ମିଆଁ ମିଆଁ ହେଇକିନା, କିଛି ଭୁଲ କରିନାହାନ୍ତି। ଜଣଙ୍କର ଦେହ ଖରାପ ଥିଲା, ତାଙ୍କୁ ମେଡିକାଲ ନେଇକି ଯିବା ବେଳେ ତାଙ୍କୁ ଧରି ଦେଇକିନା ଧର୍ମ ପରିବର୍ତ୍ତନ କରୁଛନ୍ତି, ଅମକ ସମକ, ଜେଲ ଭିତରେ ନେଇଯାଇଥିଲେ। ଲୋକମାନେ କହିଲେ ଛାଡ ବୋଲେ ଛାଡିଦେଲେ। ଆମେ ସୁରକ୍ଷିତ ଅଟୁ। ଆମକୁ ପରମେଶ୍ୱର ସୁରକ୍ଷା ଦେଇଛନ୍ତି। ସେଥିପାଇଁ ପରମେଶ୍ୱର ସେ ଏଇ ପଦଟା ଟିକେ ପଢିବା ଆମେ, କେମିତି ସୁରକ୍ଷା ଦେଇଛନ୍ତି। ଗୀତ ସଂହିତା 119 ଗୀତ, 119 କହୁଛି, 91, 91 ଗୀତ। ଏହାର ପଢନ୍ତୁ, 1 ପଦରୁ ପଢନ୍ତୁ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ହଁ, ଆମେ କୋଉଠି ଅଛୁ? ଆମେ ସର୍ବଶକ୍ତି ମାନଙ୍କର ଛାୟା ତଳେ ଆମେ ଅଛୁ। ଆମେ ଛାୟା ତଳେ ଆମେ କଣ କରିଛୁ? ଆମେ ବସିଛୁ। ଆମେ ଏତେ ସୁରକ୍ଷିତ। କାହା ଛାଇ ତଳେ ଅଛୁ ଆମେ? ପରମେଶ୍ୱରଙ୍କର ଛାଇ ତଳେ ଅଛୁ। ଆମକୁ ପରମେଶ୍ୱର ସୁରକ୍ଷା ଦଉଛନ୍ତି। ସେଥିପାଇଁ ଆମେ ଏମିତି ବଡ ବଡିଆ କୌଣସି ଲୋକଙ୍କର ଚାମଚାଗିରି କରୁନୁ। ଆମକୁ ଏବେ ଚର୍ଚ୍ଚ ଦରକାର ଅଛି, ଆମକୁ ପଇସା ଦରକାର ଅଛି, ମାତ୍ର ଆମେ ପ୍ରଭୁଙ୍କର ଛାଇ ତଳେ ବସିଛୁ। ଆମେ ତାଙ୍କର ଛାଇ ତଳେ, ଆମକୁ ସେ ସୁରକ୍ଷା ଦଉଛନ୍ତି। ତା ପଛେ, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ଦୁର୍ଗ, ମୋହର ପରମେଶ୍ୱର। ମୋହର ପରମେଶ୍ୱର। ମୁଁ ତାହାଙ୍କଠାରେ ନିର୍ଭର ରଖେ। ମୁଁ ତାହାଙ୍କ ଠାରେ ନିର୍ଭର ରଖେ। କାହିଁକି ନିର୍ଭର ରଖେ? କାରଣ ସେ ତୁମ୍ଭକୁ ବ୍ୟାଧିର ଫାନ୍ଦରୁ ସମସ୍ତ ପ୍ରକାର ବ୍ୟାଧିର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ। ଆବରିବେ। ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଳ ଓ ଫଳକ ସ୍ୱରୂପ ଅଟେ। ଅଟେ। 5 ପଦ। ତୁମ୍ଭେ ରାତିର ତ୍ରାସ କିଅବା ଦିବସର ଉଡ଼ନ୍ତା ତୀର। ମତେ ବାଣ ମାରିଦେଲେ, ବାଣ ମାରିଦେଲେ ଉଠଉଥିବେ କି ନାଇଁ? ରାତିରେ ଯୋଉ ତ୍ରାସ, ରାତିର ଡୁମାଡାଇନି, ଆଉ ଯୋଉ ଦିନରେ କଣ ଯୋଉ ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ ଓ କିଅବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ। ଅୟୁତ ଲୋକ ପଡ଼ିବେ। ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ଆସିବ ନାହିଁ। କାହିଁକି? ଆମେ ଏବେ ପ୍ରଭୁ ଭୋଜ ଖାଇବାକୁ ଯାଉଛୁ। ମିଶର ଦେଶରେ ସବୁ ଘରେ ଲୋକ ମରିଛନ୍ତି। କାହା ଘରେ ଲୋକ ମରିନାହାନ୍ତି? ଯୋଉମାନେ ମେଷ ଶାବକକୁ ବଳିଦାନ କରି ତାଙ୍କ କବାଟରେ ରକ୍ତ ଲଗେଇଛନ୍ତି, ସେ ରକ୍ତ ଦେଖୁ ଦେଖୁ ସେ ବିନାଶକ ସଂହାରକ ଦୂତ ପଳେଇ ଯାଉଛି। ଆଜି ମଧ୍ୟ ଆମର ଘରେ ଯୋଉ ରକ୍ତ ଦେଖିଲେ କୌଣସି ପ୍ରକାର ଗୁଣି ଗାରିଡି ଡୁମା ଡାଇନି ଆମ ଭିତରେ ପଶି ପାରିବ ନାହିଁ। ସେଥିପାଇଁ ଆଜି ଆମମାନେ ଏତେ ସୁରକ୍ଷିତ। ଆମେ କୌଣସି ପ୍ରକାର ଭାବରେ ଦେଖନ୍ତୁ, ଆମ ପିଲାମାନଙ୍କୁ ଏଡିକିଟା କଳା ଟୋପା ଲଗାଇଥିବେ। ହଁ, କଣ ପାଇଁ ଲଗାଇଛ? ନାଇଁ, ଦୃଷ୍ଟି ପଡିବ। ଏ ସନ୍ତୋଷକୁ ଦୃଷ୍ଟି ପଡୁନାହିଁ କି? ଦୃଷ୍ଟି ପଡୁଛି ବୋଲି ପତଲା ଝାଡା ହେଉଛି। ଆଉ ଦୃଷ୍ଟି ନ ପଡିଲେ ମୋଟା ଝାଡା ହବ କି? ଦୃଷ୍ଟି ଲୋକମାନଙ୍କ ଚିନ୍ତା। ମୁଁ ପିଲାକୁ ଦେଖୁଥିଲି, ଏଠି ଲଗାଇଥିଲେ, ଏଠି ଲଗାଇଥିଲେ, ଏଠି ଲଗାଇଥିଲେ, ଏ ଯୋଉ ପାଦ ଥିବ ସେ ପାଦରେ ଦୁଇଟା କଳା କଳାଟା କରିଦେଇଛନ୍ତି। କେତେ ଦୃଷ୍ଟି ପଡୁଛି ତାକୁ। ଏମିତି ଲୋକମାନଙ୍କୁ ଗୋଟେ ଭୟ। ଏବେ ଅଟୋରେ ନଉଛନ୍ତି ଲେବର ମାନଙ୍କୁ, କୋଉ ଲେବର ର ଗୋଡରେ ଦଉଡି ବନ୍ଧା ହେଇନଥିବ? ମୁଇଁ ତ କାବା, ଜଣ ଜଣଙ୍କ ଗୋଡରେ ଦୁଇଟା ଯାକ ଦଉଡି ବାନ୍ଧି ଦେଇଥିବେ, ଏ ଗୋଡେ ଗୋଟେ, ସେ ଗୋଡେ ଗୋଟେ। କି ପାଇଁ? ଡରିକିନା ଅଛନ୍ତି, ଭାଙ୍ଗି ଦେବେ। ଦିନକୁ 250 ଟଙ୍କା କମାଉଛ ତୁମେ, 250 ଟଙ୍କା କମେଇବା ଲୋକ ପାଖ ପାଖ ଯିବେ କି? ହଁ, ଦିନକୁ 1000 କମାଇଥାଏ, 1000 କମାଉଥିବେ, ତାଙ୍କ 250 ଟଙ୍କା ଦିନ ରାତି କାମ କରି କମାଇବା ଲୋକ ମିଶା ଭାଙ୍ଗିଦେବେ। କେମିତି କରି ବୋଲେ କିଏ ଗୋଟେ ବୁଝାଇ ଦେଇଛନ୍ତି ଯେ ଏ ଦଉଡି ବାନ୍ଧିଲେ ଭାଙ୍ଗି ପାରିବେ ନାହିଁ। ଦଉଡି ବାନ୍ଧିବା ଲୋକକୁ ଭାଙ୍ଗିଛନ୍ତି ପ୍ରିୟମାନେ। ସେଥିପାଇଁ ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଦୁନିଆର ସବୁଠୁ ବଡ ଯୋଉ ଗୁଣିଆ, ତାର ସାକ୍ଷ୍ୟ ଆମେ ଶୁଣିଲୁ, ତା ବିଷୟରେ ଟିକେ ମୁଁ ଆପଣ ମାନଙ୍କୁ କହି ଆମେ ନିଜକୁ ଉତ୍ସାହିତ କରିବା। ଆସନ୍ତୁ 22 ଅଧ୍ୟାୟକୁ ଯିବା। ଗଣନା ପୁସ୍ତକ 22 ଅଧ୍ୟାୟର 1 ପଦରୁ ପଢିବା। ଯେତେବେଳେ ଇସ୍ରାଏଲ ଲୋକମାନେ କୋଉଠି ବନ୍ଦୀ ଅବସ୍ଥାରେ ଥିଲେ? ମିଶର ଦେଶରେ ବନ୍ଦୀ ଅବସ୍ଥାରେ ଥିଲେ। ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରେ ଫାରୋ ରାଜା ବନ୍ଦୀ କରି ରଖୁଥିଲା। ଛାଡୁଥିଲା କି ନାଇଁ? ତାକୁ କହୁଥିଲେ, ମୋଶା ଯାଇ କହିଲେ, ଆଜ୍ଞା ଆମର ଲୋକମାନଙ୍କୁ ଛାଡି ଦିଅ, ଆମେ କୋଉଠି ଯିବୁ? ଆମେ ଆରାଧନା କରିବା ପାଇଁ ଯିବୁ। ଛାଡୁଛି ସେ? ପ୍ରାର୍ଥନା ବୋଲେ କିଏ ଛାଡବ? ଆରାଧନା ବୋଲେ କିଏ ଛାଡବ? ଫାରୋ ରାଜା କହିଲା, ମୁଇଁ ଛାଡିବି ନାହିଁ, ଗୋଟେ ଥର ଛାଡିବି ନାହିଁ ବୋଲେ କଣ ହେଲା? ପରମେଶ୍ୱର କଣ କଲେ? ଜଳକୁ ରକ୍ତ କରିଦେଲେ, ପାଣି ନାହିଁ ପିଇବା ପାଇଁ। ଦେଖନ୍ତୁ, ଆରାଧନା ପାଇଁ ଯିଏ ଛାଡିବ ନାହିଁ ତାକୁ ଦଣ୍ଡ ଉପରେ ଦଣ୍ଡ ହେବ। କେତେଟା ଦଣ୍ଡ ଦେଲେ? 10ଟା ଦଣ୍ଡ ଦେଲେ। ଯୋଉମାନେ ଆରାଧନା ପାଇଁ ଲୋକମାନଙ୍କୁ ଛାଡୁନାହାନ୍ତି, ବାନ୍ଧିକିନା ରଖୁଛନ୍ତି, ତାଙ୍କ ଉପରେ ଦଣ୍ଡ ଉପରେ ଦଣ୍ଡ, ଦଣ୍ଡ ଉପରେ ଦଣ୍ଡ ଆସିବ। ସେଥିପାଇଁ ଆରାଧନା ପାଇଁ ନିଜକୁ ବାନ୍ଧିକି ରଖନ୍ତୁ ନାହିଁ। ଫାରୋ ଏଡେ ବଡ ରାଜା ହେଲେ ମଧ୍ୟ ଆରାଧନା ପାଇଁ ଛାଡିଲା ନାହିଁ। ତୁମକୁ ଛାଡିବି ନାହିଁ, ଦେଖବା ତୁମେ କଣ କରୁଛ ବୋଲା ବେଳେ ସମସ୍ତେ ଖାଇ ବସିଛନ୍ତି। ସେଦିନ ରବିବାର ଥିଲା କି ଚିକେନ ଫିକେନ ଖାଉଥିବେ, ସବୁ ଘରେ ବେଙ୍ଗ ପଳେଇ ଆସିଛି, ପୁରା ଭର୍ତ୍ତି ବେଙ୍ଗ। ବେଙ୍ଗ ଆସିଲେ କେତେ ବଢିଆ ବାସ୍ନା ଦେବ କି ନାଇଁ? ହଁ, ପୁରା ଘର ଭର୍ତ୍ତି ବେଙ୍ଗ ହେଇଯାଇଛନ୍ତି। ଆଉ କି ପାଇଁ ଏଇଟା ହେଲା? ନାଇଁ, ରାଜା ଇସ୍ରାଏଲ ଲୋକମାନଙ୍କୁ ଆରାଧନା କରିବାକୁ ଯିବାକୁ ମନା କଲେ। ନାଇଁ, ଯାଅ ଆରାଧନା କରିବାକୁ ଯାଅ, କେ କେ ଯିବ କୁହ ବୋଲେ। ଏ ମିଶା ମୋସା ଲିଡର କଣ ବୋଲି କହିଲେ? ଆମେ ହିଡ଼ତେ ଲୋକ ଯିବୁ। ଆମେ କେତେ ଜଣ ଅଛେ? ତୁଇ ଘର ଜଗିଥା, ହଁ, ତୁଇ କୁକୁଡ଼ା ଜଗିଥା, ତୁଇ ମାଛ ଜଗିଥା। କେତେ ଜଣ ସେ ଏକୁରିୟମ ମାନେ କିଣି ଦେଇଥିବେ। ସେ ଏକୁରିୟମ ଭିତରେ କଣ ଥିବ? ମାଛ। ମିଟିଂ କି ପାଇଁ ହେଲା ନାହିଁ? ମାଛକୁ ଖାଇବାକୁ ଦେଇ ଦେଇଥିଲି। ହଁ, ସେମିତି ଲୋକମାନେ ମିଶା ଅଛନ୍ତି। କି ପାଇଁ ଆଇଲ ନାହିଁ? ନାଇଁ, କୁକୁଡ଼ା ଜଗିଥିଲି। ପ୍ରଭୁ ଜଗି ପାରିବେ ନାହିଁ ତ ଏ ଜଗି ଥାଉଛନ୍ତି। ପଢନ୍ତୁ, 22 ଅଧ୍ୟାୟ 1 ପଦରୁ ପଢିବା। ଅନନ୍ତର ଇସ୍ରାଏଲ ସନ୍ତାନଗଣ ଯାତ୍ରା କରି ଯିରୀହୋ ନିକଟସ୍ଥ ଯର୍ଦ୍ଦନ ଆଗରେ ମୋୟାବ ପଦାରେ ଛାଉଣି ସ୍ଥାପନ କଲେ। ସ୍ଥାପନ କଲେ। ପୁଣି ଇସ୍ରାଏଲ ଇମୋରୀୟ ମାନଙ୍କ ପ୍ରତି ଯାହା ଯାହା କରିଥିଲେ, ତାହା ସିପୋର ପୁତ୍ର ସିପୋରର ପୁତ୍ର ବାଲାକ ଦେଖିଲେ। ସେମାନେ ଆସୁଛନ୍ତି ମିଶର ଦେଶରୁ ବାହାରି, ବାଟରେ ଯିଏ ତାଙ୍କୁ ଡରଉଛନ୍ତି ତାଙ୍କୁ ଚପୁଛନ୍ତି। କାହାକୁ ଲାଗବାକୁ ଯାଉନାହାନ୍ତି, ସମାନ ଆସୁଛନ୍ତି। ବାଟରେ ଯୋଉମାନେ ମାରିବାକୁ ଆସୁଥିଲେ ସେ ସବୁକୁ କୁଟକୁଟା କରି ମାରିଦେଇ ପଳେଇ ଆସୁଛନ୍ତି। ଚାରିଆଡେ ଖବର, ଆଙ୍କର ସହିତ ଲାଗବାର ନାହିଁ, ଆଗେ ଦେଖବାକୁ ରେଣ୍ଟୁ ପରି ଦିଶୁଥିବେ ସିନା ରିସା ହେଲେ କୁଟକୁଟା କରି ମାରବେ ବୋଲି ସବୁ ଯାକ ଡରି ଚମକିକିନା ଅଛନ୍ତି। ଆଉ ସେମିତି ଅବସ୍ଥାରେ ଏମାନେ ଆସୁଅଛନ୍ତି। ସେମିତି ଅବସ୍ଥାରେ ଯେତେବେଳେ ଆସୁଛନ୍ତି, ଚାରିଆଡେ ଲୋକମାନଙ୍କୁ ଗୋଟେ ଭୟ ଭୟ। ଯେତେବେଳେ ଜିରିହକୁ ଗଲେ, ଦେଖନ୍ତୁ ଜିରିହର ଲୋକମାନେ କେମିତି ଚମକିଛନ୍ତି। ଯିହୋଶୂୟ ପୁସ୍ତକ ଏହାର 1 ଅଧ୍ୟାୟ 2 ଅଧ୍ୟାୟ ପଢିବା, 10 ପଦରୁ ଟିକେ ପଢ, 9 ପଦରୁ। ଯିହୋଶୂୟ 2 ଅଧ୍ୟାୟର 9 ପଦରୁ ପଢିବା। ମୁଁ ଜାଣେ ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି ଦେଶ ଦେଇଅଛନ୍ତି, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମ୍ଭମାନଙ୍କ ଉପରେ ପଡ଼ିଅଛି। ତୁମେ କିଛି କରିନାହ, ତୁମେ ସେଠି ବନ୍ଦୀ ଅବସ୍ଥାରେ ଥିଲ। ତୁମେ ଆସିଲା ବେଳେ ତୁମର ପରମେଶ୍ୱର ଯୋଉ ପ୍ରକାର କାମ କରୁଛନ୍ତି, ତୁମର ସେଇ ଖବର ଗୁଡିକ ଶୁଣି କଣ ହେଇଯାଇଛନ୍ତି? ତ୍ରାସ, ଭୟ, ଡର ଆମର ଉପରେ ପଡିଅଛି। ଓ ଏହି ଦେଶ ନିବାସୀ ସମସ୍ତେ ତୁମ୍ଭମାନଙ୍କ ଆଗରେ ତରଳି ଯାଉଅଛନ୍ତି। କଣ ଯାଉଛନ୍ତି? କିଏ ତରଳିବ? ବରଫ ତରଳିବ, ମହମବତୀ ତରଳିବ, ତରଳି ଯାଉଛନ୍ତି। ଆମେ ଏଠି କେତେ ଲୋକ ଅଛୁ? ଆମେ ଆମ ଭାରତରେ 3% ଲୋକ ଅଛୁ। ମାତ୍ର ଆମର କଥା ଶୁଣି ସେମାନେ ମିଶା ବରଫ ପରି ତରଳି ଯାଉଛନ୍ତି, କ୍ୟାଣ୍ଡେଲ ପରି ତରଳି ଯାଉଛନ୍ତି। ସେଥିପାଇଁ ଚର୍ଚ୍ଚକୁ ଭାଙ୍ଗବା, ପାଷ୍ଟରକୁ ମାରବା, ଏଇ ସବୁ ଯାକ ସେମାନଙ୍କର ପ୍ଲାନ୍। ଡରୁଛନ୍ତି ସେମାନେ। ଆସିଲା ବେଳେ ବି ସେ ଡରୁଥିଲେ, ଏମାନେ ଆସିଲା ବେଳେ ମଧ୍ୟ ଏମାନେ ଡରୁଛନ୍ତି। ଡରିକିନା ସେମାନଙ୍କ ହୃଦୟ ତରଳି ଯାଉଛି। କାରଣ ତୁମେମାନେ ମିଶରରୁ ବାହାରି ଆସିବା ବେଳେ ସଦାପ୍ରଭୁ ତୁମ୍ଭମାନଙ୍କ ସମ୍ମୁଖରେ କି ପ୍ରକାର ସୁଫ ସମୁଦ୍ର ଜଳ ଶୁଷ୍କ କଲେ। କିଏ ଚମକିବେ ନାହିଁ କୁହ? ହଁ, ଏମିତି ଚମକି ଯାଉଛନ୍ତି ଖବର ଶୁଣିଲେ। ଶୁଣିଲ କି, ଶୁଣିଲ କି, ଚାରିଆଡେ ଖବର। ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରିକିନା ଆସିଲା ବେଳେ ଫାରୋ ରାଜା ପଛଆଡେ ଗୋଡେଇକିନା ମାରବି ବୋଲିକିନା ଜଗିଲା ବେଳେ ତାଙ୍କର ପରମେଶ୍ୱର ସମୁଦ୍ରକୁ ଦୁଇ ଭାଗ କରିଦେଲେ। ଏମାନେ ପଳେଇ ଆସିଲେ, ଫାରୋ ରାଜା ବୁଡିକିନା ମରିଗଲେ। ଆଜିର ତାଜା ଖବର ବୋଲିକିନା ଯେତେବେଳେ ଶୁଣିଛନ୍ତି, ଆକୁ କିଏ ଲାଗିବାକୁ ଯିବ? ହଁ, ସମୁଦ୍ର ବାଟ ଦଉଛି ଏମାନଙ୍କୁ ବୋଲେ ଏମାନେ ସାଟାପାଟା ଲୋକ ହେଇଥିବେ। ସମୁଦ୍ର ବାଟ ଦେଇ ଦଉଛି। ଏ ଖବର ଯାକ ଚାରିଆଡେ ଶୁଣୁଛନ୍ତି। ଆଉ ଏ ଦେଶରେ ସେ ଦେଶରେ ଆଜିକାଲି ହେଲେ ୟୁଟ୍ୟୁବରେ ଭିଡିଓ ବନେଇକିନା ଭାଇରାଲ କରିଦେଇଥାନ୍ତେ। ସେତେବେଳେ ନାହିଁ। ସେତେବେଳେ ଆ କଥା ତା କଥା ଶୁଣିକିନା ସବୁ ଶୁଣିଲା ବେଳେ, ପ୍ରଭୁ ସବୁ ବାଟେ ଆସନ୍ତୁ ସିନା ଆମର ଦେଶ ବାଟେ ନ ଆସନ୍ତୁ, ଆମର ସାହି ଆଡେ ନ ଆସନ୍ତୁ। ଏମିତି ସେମାନେ ଚମକିକିନା ଥିଲେ। ସେଇଟା ଯୋଉଠି ଶୁଣିଲେ ଏବେ ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି, ଯୀଶୁଙ୍କୁ ଜାଣୁଛନ୍ତି, ଲୋକମାନେ ଚମକି ଯାଉଛନ୍ତି। ସେମିତି ହେଲା। କଣ ହେଲା ଯେ ସୁପସାଗର ଜଳ ଶୁଷ୍କ କଲେ। ପୁଣି ତୁମେମାନେ ଯର୍ଦ୍ଦନ ସେପାରି ସ୍ଥିତ ସିହୋନ ଓ ଓଗ ନାମକ ଇମୋରୀୟ ମାନଙ୍କ ଦୁଇ ରାଜାଙ୍କ ପ୍ରତି କି ପ୍ରକାର ବ୍ୟବହାର କରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିଅଛ, ତାହା ତୁମେମାନେ ଶୁଣିଅଛୁ। ତାହା ଆମ୍ଭେମାନେ ଶୁଣିଅଛୁ। କେତେ ବଢିଆ କଥା। 11 ପଦ। ଆଉ ତାହା ଶୁଣିବା ମାତ୍ରେ ଆମ୍ଭମାନଙ୍କ ହୃଦୟ ତରଳି ଗଲା। କେମିତି ଦେଖନ୍ତୁ, କିଛି କରିନାହାନ୍ତି, ମାତ୍ର ଖବର ଶୁଣିକିନା ହୃଦୟ ତରଳି ଗଲା। ଡରିକିନା ଅଛନ୍ତି ଲୋକମାନେ। ଏବେ ଆମ ଆଗରେ ତୁନି ରହୁଛନ୍ତି, ମାତ୍ର ଆମର ପଛରେ ଲୋକମାନେ ଡରୁଛନ୍ତି। ଆଙ୍କୁ ଲାଗବା କଥା ନାହିଁ। କାହିଁକି? ଆଙ୍କର ମାପରୁ, ବଡ ମାପରୁ, ଆମର ମାପରୁ, ସାନ ମାପରୁ ସବୁ ଜାଣୁଛନ୍ତି। ସେଟା ଏମାନଙ୍କ ହୃଦୟ ତଳି ଯାଉଛି। ତା ପଛେ। ପୁଣି ତୁମ୍ଭମାନଙ୍କ ମୁଖ ସକାଶୁ କୌଣସି ପୁରୁଷର ଆତ୍ମା ଆଉ ଉଠିଲା ନାହିଁ। ଉଠିଲା ନାହିଁ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଉପରିସ୍ଥ ସ୍ୱର୍ଗରେ ଓ ନିଚସ୍ଥ ପୃଥିବୀରେ ପରମେଶ୍ୱର ଅଟନ୍ତି। ହାଲେଲୁୟା। ହାଲେଲୁୟା। ଲୋକମାନଙ୍କର କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଦେଶୀ ଭଗବାନ ବୋଲି କହୁଛନ୍ତି। ଏମାନେ କଣ କହୁଛନ୍ତି? ତୁମର ପରମେଶ୍ୱର ସ୍ୱର୍ଗରେ ମିଶା ପରମେଶ୍ୱର, ପୃଥିବୀରେ ମିଶା ପରମେଶ୍ୱର। କେତେ ଜଣ ଅଛନ୍ତି? ଜଳ ଦେବତା, ପବନ ଦେବତା, ତା ପଛେ ମାଛ ଦେବତା। ଆମର ପରମେଶ୍ୱର ସେମିତି ନାହାନ୍ତି। ସେ ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ସ୍ୱର୍ଗର ବି ପରମେଶ୍ୱର, ପୃଥିବୀର ପରମେଶ୍ୱର। କି ଭୟଙ୍କର ସାକ୍ଷ୍ୟ! ଏଟାକୁ ଆମେ ପଢିବା ନାହିଁ। ଆମେ ଆସନ୍ତୁ, ଆମେ ପଢିବାକୁ ଯିବା, ସେଇ ଗଣନା ପୁସ୍ତକକୁ ଯିବା। ରଖିଥା, ସେଟା ପରେ ଦେବୁ। 22 ଅଧ୍ୟାୟଟି ପଢନ୍ତୁ। ମୁଁ କାହିଁକି ଏସବୁ ଜାଗା ଆପଣମାନେ ପଢଉଛି? ଓଲ୍ଡ ଟେଷ୍ଟାମେଣ୍ଟର ଷ୍ଟୋରି ଗୁଡ଼ିକୁ ଜାଣିଲେ ଆଉ ବିଶ୍ୱାସରେ ବଳବାନ। ଯେତେବେଳେ ଦେଖୁଛି, ସେ ଭୀତ ହେଇଗଲେ ମୟାବ ରାଜା ପରସ୍ତିନୀ। ଏଣୁ ମୋୟାବ ଲୋକମାନଙ୍କ ସକାଶୁ ଅତିଶୟ ଭୀତ ହେଲେ, କାରଣ ସେମାନେ ବହୁତ ଥିଲେ। ଆଉ ମୋୟାବ ଇସ୍ରାଏଲ ସନ୍ତାନଗଣ ସକାଶୁ ଉଦ୍ବିଗ୍ନ ହେଲେ। ଡରିଗଲେ ସେମାନେ, ବହୁତ ପରିମାଣରେ ଡରିଗଲେ। ଡରିଗଲା ପରେ ସେ କଣ କରୁଛି? ଏଥିରେ ମୋୟାବ ମିଦିୟାନୀୟ ପ୍ରାଚୀନ ଗଣକୁ କହିଲେ। ଗୋଟେ ସଭା ଡକେଇଲେ, ଆସ, ଆମେ ଗୋଟେ ସଭା ଗୋଟେ ଡାକବା। ଆଉ ସମସ୍ତେ ସଭା ଡାକିକିନା ସେମାନେ କଥାବାର୍ତ୍ତା ହେବାକୁ ଷ୍ଟାର୍ଟ ହଉଛନ୍ତି। କଣ ବୋଲି ସେ ଭାଷଣ ଦଉଛି? ଗୋରୁ ଯେପରି ପଦାରୁ ଘାସ ଚାଟି ଖାଏ, ସେପରି ଏହି ଜନତା ଆମ୍ଭମାନଙ୍କ ଚତୁର୍ଦିଗସ୍ଥ ସବୁ ଚାଟି ପକାଇବେ। ସାକ୍ଷ୍ୟ ମାନେ ଦେଖନ୍ତୁ, ଭୟଙ୍କର। କିନ୍ତୁ ସେ ଏଇଟା କି ଶିଖାଇଛନ୍ତି କି ସେମାନେ ଦେଖୁଛନ୍ତି, ଗାଈ ଯେତେବେଳେ ଖାଇବ ଘାସ, ସବୁ ଚାଟି ଖାଇବ। ଏମାନେ ବି ଛାଡିବେ ନାହିଁ ରେ ବାବୁ। ଏମାନେ ଯଦି ଲାଗବାକୁ ଯାଅ ନାହିଁ, ଅମୁକ ଲୋକ ଲାଗିଲେ ତାକୁ ଠେସି ଦେଲେ, ତମକ ଲୋକ ଲାଗିଲେ ତାକୁ ଠେସି ଦେଲେ। ଜାଣିଛନ୍ତି, ଏବେ ଇସ୍ରାଏଲ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସରିଗଲା। ପ୍ରଥମ ବିଶ୍ୱଯୁଦ୍ଧ ସରୁ ସରୁ ଗୋଟେ ଅର୍ଡିନାନ୍ସ ପାସ୍ ହେଲା, ଯେତିକି ଯାକ ଯିହୁଦୀ ଲୋକମାନେ ପୃଥିବୀର ଇଆଡେ ସିଆଡେ ଅଛନ୍ତି, ସମସ୍ତେ ଯାଇକିନା ଇସ୍ରାଏଲକୁ ପଳେଇ ଯାଆନ୍ତୁ ବୋଲିକିନା ଅର୍ଡିନାନ୍ସ ଜାରି ହେଲା। ଯେମିତିକି ସମସ୍ତେ ପଳେଇ ଆଇଲେ, କିଏ ଜାହାଜରେ, କିଏ ପ୍ଲେନରେ ପଳେଇ ଆସିଲେ। ପଳେଇ ଆସୁ ଆସୁ କଣ ହଉଛି? ଏଇ ଯୋଉ ଇସ୍ରାଏଲ ଦେଶ ଚାରିଆଡେ ମୁସଲମାନ ଦେଶ ଅଛନ୍ତି। ଛଅଟା ମୁସଲମାନ ଦେଶ ଏକାଥରେ ଇସ୍ରାଏଲକୁ ଆକ୍ରମଣ କଲେ। ତାକୁ କୁହାଯାଏ ଗଲ୍ଫ ୱାର ବୋଲି କୁହାଯିବ। ତୁମେ ଯଦି ତାକୁ ଗୁଗଲ କରିବ, ଗଲ୍ଫ ୱାର ମାନେ କଣ, ତୁମେ ଜାଣିପାରିବ। ସେ ଛଅଟା ଦେଶର ପାଖାପାଖି 30-40 ହଜାର ସୈନିକ ମାନେ ଚାରିଆଡେ ଘେରିଲେ। ଇସ୍ରାଏଲ ଲୋକ ପାଖରେ କେତେ ସୈନିକ ଥିଲେ? ମାତ୍ର 600 ସୈନିକ ଥିଲେ। ଏଇ 600 ସୈନିକରେ 6 ଡେ ୱାରରେ ସେ 40,000 ସୈନ୍ୟକୁ ଏମାନେ ପରାଜୟ କରିଛନ୍ତି। ଏମାନେ ଭୟଙ୍କର। ଏମାନେ ତାଙ୍କର ପରମେଶ୍ୱର ତାଙ୍କର ସହିତ ଅଛନ୍ତି। ସେଥିପାଇଁ ଇସ୍ରାଏଲ ଲୋକକୁ ଆଉ ଡରୁ ଲାଗବା ପାଇଁ ଇଚ୍ଛା କରୁନାହାନ୍ତି। ଇସ୍ରାଏଲ ଲୋକକୁ ପ୍ରଥମେ ଲାଗିଲେ କଣ ହେଲା? ପ୍ରଥମ ଥର ଲାଗବାରୁ ଇସ୍ରାଏଲ ଲୋକର ଏତିକି ଜମି ଥିଲା, ଆହୁରି ଜମି ବଢିଗଲା। ଏ ମଝିରେ ଗାଜା ମଧ୍ୟ ଆଣିଦେଲେ, ଏ ମଝିରେ ଜିରୁସାଲମ ମଧ୍ୟ ଆଣିଲେ। ଯେତିକି ଯୁଦ୍ଧ ହେଇଯାଉଥିବ, ଇସ୍ରାଏଲର ବାଉଣ୍ଡ୍ରି ବଢି ବଢି ଯାଉଥିବ, ଇସ୍ରାଏଲର ବାଉଣ୍ଡ୍ରି ବଢି ବଢି ଯାଉଥିବ। ପ୍ରଥମ ବିଶ୍ୱଯୁଦ୍ଧରେ ଇସ୍ରାଏଲ କଣ ହେଇଯାଉଛି? ନିଜ ଦେଶକୁ ଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇସ୍ରାଏଲ ଦେଶ ଗୋଟେ ଘଟଣା ହେଇଯାଉଛି। ତୃତୀୟ ବିଶ୍ୱଯୁଦ୍ଧରେ କଣ ହେବ? ତୃତୀୟ ବିଶ୍ୱଯୁଦ୍ଧ ହେଉ ହେଉ ମଣ୍ଡଳୀର ରେପଚର ହେବ ଆଉ ଇସ୍ରାଏଲ ତାର ମନ୍ଦିରକୁ ତିଆରି କରିବ। ଏଇଟା ଯାକ ଭାବବାଣୀ ଗୁଡିକ ବାଇବଲରେ ରହିଛି। ସେଥିପାଇଁ ଏମାନେ ଦେଖୁଛନ୍ତି, ଏମାନେ ସାଧାରଣ ଲୋକ ନାହିଁ। ଏମାନେ ଦାସତ୍ୱ ଅବସ୍ଥାରେ ଥିଲେ, ଏମାନେ ସେଠୁ ଫେରିକିନା ଆସୁଛନ୍ତି। ମାତ୍ର ଏମାନେ କେମିତି? ଗୋରୁ ଯେମିତି ଘାସ ଚାଟି ଖାଏ, ସେହିପରି ଏହି ଜନତା ଆମ୍ଭ ସମ୍ମୁଖର ଚତୁର୍ଦିଗ ଚାଟି ଖାଇବେ। ଏମାନଙ୍କୁ କହିଲେ, ଦେଖ ଭାଇ, କାହାକୁ କହୁଛନ୍ତି? ଏମାନେ କି ଲୋକମାନେ? ଏମାନେ ମୟାବ ଲୋକମାନେ। ମୟାବ ଲୋକମାନେ ଏମାନଙ୍କର ନିଜର ଲୋକମାନେ। ତୁମର ଦେଶ ଦେଇକିନା ଯିବୁ ଆମେ, ତୁମର ସାହି ଦେଇକିନା ଯିବୁ, ମାତ୍ର ତୁମର ଯଦି ପାଣି ପିଇବୁ ବୋଲେ ପଇସା ଦେବୁ, ଖାଇବାଟା ଖାଇବୁ ବୋଲେ ପଇସା ଦେବୁ, ତୁମର କିଛି କ୍ଷତି କରିବୁ ନାହିଁ। ହେଲେ ମିଶା କହୁଛନ୍ତି, ନାଇଁ ନାଇଁ, ତୁମେ ଆମର ସାହି ଦେଇ ଯାଇପାରିବ ନାହିଁ, ଆମର ଗାଁ ଦେଇ ଯାଇପାରିବ ନାହିଁ। ସେଥିପାଇଁ ସେ କଣ କରୁଛି, ପଢ ଟିକେ। ଏହି ସମୟରେ ସିପୋରର ପୁତ୍ର ବାଲାକ ମୋୟାବର ରାଜା ଥିଲେ। ରାଜା ଥିଲେ। ଏ ନିମନ୍ତେ ସେ। ସେ ବିୟୋରର ପୁତ୍ର ବିଲିୟମକୁ ଡାକିବା ପାଇଁ ଆପଣା ଲୋକମାନଙ୍କ ସନ୍ତାନଗଣର ଦେଶ ନିକଟସ୍ଥ ନଦୀର ନିକଟବର୍ତ୍ତୀ ପଥୋର ନଗରକୁ ଦୂତ ପଠାଇ ଏହା କହିଲେ, କହିଲେ, ଦେଖ, ଦେଖ, ମିଶରରୁ ବାହାର ହୋଇ ଏକ ଜନତା ଆସିଅଛନ୍ତି। ଦେଖ, ସେମାନେ ପୃଥିବୀର ମୁଖ ଆଚ୍ଛନ୍ନ କରନ୍ତି, ପୁଣି ଆମ୍ଭ ସମ୍ମୁଖରେ ବାସ କରନ୍ତି। ଏଇ ଯୋଉ ବାଲାକ, ସେ ବାଲାକ ନାଁର ଅର୍ଥ କଣ ଜାଣିଛନ୍ତି ତ? ବାଲାକ ନାଁର ଅର୍ଥ ହେଲା ଗିଳିବା, ବିନାଶ କରିବା। ସେ କଣ କରୁଛି? ବିଲିୟମ ବୋଲି ଗୋଟେ ଗୁଣିଆକୁ ଖବର ପଠଉଛି, ଖଣ୍ଡା ବାଡିରେ ପାରୁନୁ ଆମେ, ତୁମେ ଆସ, ଆହୁରି ଗୁଣି ଗାଇଡି କରିକି ନାଙ୍କୁ ମାରି ପକାଅ। ସେତେବେଳେ ସେ କଣ କରୁଛି? 6 ପଦ। ଏହେତୁ ଆମ୍ଭେ ନିବେଦନ କରୁଅଛୁ, ତୁମ୍ଭେ ଆସି ଆମ୍ଭ ନିମନ୍ତେ ଏହି ଲୋକମାନଙ୍କୁ ଶାପ ଦିଅ, କାରଣ ସେମାନେ ଆମ୍ଭ ପ୍ରତି ଅତି ବଳବାନ ହୋଇପାରେ, ଆମ୍ଭେ ସେମାନଙ୍କୁ ପରାଜୟ କରି ଦେଶରୁ ଦୂର କରିପାରିବା। ଯେହେତୁ ଆମ୍ଭେ ଜାଣୁ, ତୁମ୍ଭେ ଯାହାକୁ ଆଶୀର୍ବାଦ କର, ସେ ଆଶୀର୍ବାଦ ପାଏ, ପୁଣି ତୁମ୍ଭେ ଯାହାକୁ ଶାପ ଦିଅ, ସେ ଶାପଗ୍ରସ୍ତ ହୁଏ। ଭଲ କାମ କରୁଛି, ଖରାପ କାମ କରୁଛି? ଭାଇ ଟିକେ ଭଲ କରିକିନା ଡାଲ ପତ୍ର କମେଇଲା ବେଲେ ଆଉ ଗୋଟେ ଭାଇ ତାକୁ ଭାଙ୍ଗବାକୁ ଯାଉଛି, ତାକୁ ନଷ୍ଟ କରିବାକୁ ଯାଉଛି, ତାକୁ ବର୍ବାଦ କରିବାକୁ ଯାଉଛି। ସେ ଲେଖା ଅଛି, 23 ଅଧ୍ୟାୟକୁ ଆସନ୍ତୁ, ଦ୍ୱିତୀୟ ବିବରଣୀ 23 ଅଧ୍ୟାୟ। ହଁ, ଏ ଲେଖାଯାଉଛି, 2 ପଦରୁ ପଢନ୍ତୁ। ଜାରଜ ବ୍ୟକ୍ତି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଦଶମ ପୁରୁଷ ପର୍ଯ୍ୟନ୍ତ ତାହାର କେହି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ହଁ, 3 ପଦ ବି। ଅମ୍ମୋନୀୟ କି ମୋୟାବୀୟ ଲୋକ ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଏମାନଙ୍କୁ ଅଭିଶାପ ଦେବା ପାଇଁ କିଏ ଡାକିଥିଲା? ବାଲା। କି ଲୋକ ସେ? ମୟାବ ଜାତିର ଲୋକ। ମୟାବ କିଏ? ଲୋଟଙ୍କର ବଂଶଧର ସେମାନେ। ଲୋଟ କିଏ? ଅବ୍ରାହମଙ୍କର ପୁତୁରା। ଏମାନେ ଅବ୍ରାହମଙ୍କ ନିଜ ଲୋକ। ନିଜର ଲୋକ ଆକା ସେ କଣ କରିଛି? ଗୁଣିଗାରିଡିକୁ ଡାକିଛି। ସେଥିପାଇଁ ପ୍ରଭୁ ଦେଖିଲେ, ଅମ୍ମୋନୀୟ କି ମୟାବ ଲୋକ ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଦଶମ ପୁରୁଷ ପର୍ଯ୍ୟନ୍ତ ଚିରକାଳ ସେମାନଙ୍କର କେହି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। କାହିଁକି ପ୍ରବେଶ କରିବ ନାହିଁ? କାରଣ ତୁମ୍ଭେମାନେ ମିଶରରୁ ବାହାର ହୋଇ ଆସିଲା ବେଳେ ସେମାନେ ଅନ୍ନ ଜଳ ନେଇ ତୁମ୍ଭମାନଙ୍କୁ ପଥରେ ଭେଟିଲେ ନାହିଁ। ଏମାନେ ଆସିଲା ବେଳେ କେମିତି ଆସୁଛନ୍ତି? ଜଣେ ଲୋକ ଆମର ଗାଁ ଦେଇକିନା ଯାଉଛି, ସେ ହାଲିଆ ହଉଥିବ କି ନାହିଁ, ସେ ଥକି ଯାଉଥିବ କି ନାହିଁ, ତାକୁ ଭେଟିକିନା ଭଲରେ ଯାଅ, ତୁମ ଦେଶକୁ ଯାଅ, ତାଙ୍କୁ ଟିକେ ପେଜ ପାଣି ଦେବା କଥା। ମାତ୍ର ଇଏ କଣ କରିଛି? ଗୁଣିଆକୁ ଡାକିଛି ଗୁଣି ଗାରଡି କରିବା ପାଇଁ। ଯେତେବେଳେ କୋଭିଡ ଚାଲିଥିଲା, ସେଇ ସମୟରେ ଆମେ ଆମର ଜଣେ ଭାଇଙ୍କ ଘରେ ପ୍ରାର୍ଥନା କରୁଥିଲୁ। ରାତି ସକାଳ 5ଟା ବେଳେ ଆମେ ପ୍ରାର୍ଥନା କରୁଛୁ। ଆମର ଖ୍ରୀଷ୍ଟିଆନ ଲୋକ ଆକା ଜଣେ ପୋଲିସକୁ ଫୋନ କରିଦେଇଛି, ଆଉ ଏଇଠି ପ୍ରାର୍ଥନା କରୁଛନ୍ତି। ସେ ଖ୍ରୀଷ୍ଟିଆନ ଲୋକ କଣ କରିବା କଥା? ଆସିକିନା ଆମର ସେ ପ୍ରାର୍ଥନା ବାଟରେ କରିବା କଥା। ସେ ଉଲ୍ଟା ଫୋନ କରିଦେଇଛି। ସେତେବେଳେ ସମ୍ମାନ ପ୍ରାର୍ଥନା ମୋର ମେସେଜ ଚାଲିଛି, କବାଟ ଆସି ପୋଲିସ ଠକ୍ ଠକ୍ କରୁଛନ୍ତି, ଆଉ କହିକିନା ଡାକିଲେ, କାହାର ଘର ଏଇଟା? ସେ ଭାଇ କିନା ଗଲେ, ତା ପଛେ ସେ ଉପରେ ଅଛନ୍ତି ସେମାନେ। ସେମାନେ ଭାବିଲେ ଆଜି ଏ ପିଲାକୁ ବାନ୍ଧିବେ, ଆହୁରି ଥାନାକୁ ନେବେ, ଆଙ୍କର ପ୍ରାର୍ଥନା ବା ହେବ କରିକିନା। ହେଲେ ସେ ଆସିକିନା କି ବୋଲି କହୁଛି, ପ୍ରାର୍ଥନା କରୁଛ? ହଁ ଆଜ୍ଞା। ତୁମର ଘର? ହଁ ଆଜ୍ଞା। ପ୍ରାର୍ଥନା କରିବାଟା ଭଲ ବୋଲୁଛି। Praise the Lord। ପ୍ରାର୍ଥନା କରିବାଟା ଭଲ, ତୁମେ ଗୋଟେ କାମ କର, ବେଶୀ ପାଖରେ ପାଖରେ ବସ ନାହିଁ, ଟିକେ ଛାଡି ଛାଡି ବସି ପ୍ରାର୍ଥନା କର ବୋଲି ସେ କହିଦେଇକିନା ପଳାଇ ଯାଉଛି। ସେ କେକ୍ ପଠେଇଥିଲା, କହିବି ନାହିଁ, କହିଲେ ତୁମେ ଗଣ୍ଡଗୋଳ ଲାଗିବ। ଆମେ ଜଣା କିଏ ଡାକିଥିଲା ଏଇଟା, ଆମର ମିତ୍ର ମାନେ କିଏ ସାହିରେ ଆମେ ଜାଣିବୁ ନାଇଁ କି କୋଉ ମିତ୍ର ଡାକିଥିଲେ। ସେ ମିତ୍ର ମିଆଉ ମିଆଉ ହେଇ ଡାକିଥିଲି, ସେ କିଛି କଲା ନାହିଁ, ପ୍ରାର୍ଥନା କର ବୋଲି କହିଲା ବୋଲି ତାର ଟେନସନ ତାକୁ। ବୁଝ କେମିତି ପ୍ରଭୁ ପାଖରେ ଥିଲେ ସୁରକ୍ଷା କେମିତି ଦେଖନ୍ତୁ। ଏମିତି ଆମର ପରମେଶ୍ୱର ସୁରକ୍ଷା ଦେବେ, ଆମର ଭାଇ ପରି ଦିଶୁଥିବେ, ଆମର ମିତ୍ର ପରି ଦିଶୁଥିବେ। ମିତ୍ର ବେଶରେ ବହୁତ ଶତ୍ରୁ ମାନେ ଅଛନ୍ତି। ଆମ ଘରକୁ ଆସିଥିବେ, ସେ ଗୁଣିଆ ପଠେଇଥିବ ଆକା, ଯାହା ତୁ ତ ଗୁଣି ଗାରେଡି କର ବୋଲି କହୁଛୁ, ତାଙ୍କର କିସଟା ଗୋଟେ ଆଣିଲେ ତ ମୁଁ କରିଦେବି। ତାଙ୍କର ବାଲ ଟିକେ ଧରିକିନା ଆସ, ନେଇକି ତାଙ୍କର କପଡା ଟିକେ ଧରିକିନା ଆସ। ସେମିତି ଅଛି ଗୁଣିଆ ମାନେ। ଏଇଠି ଏମାନେ ହାଲିଆ ହେଇକିନା ବାପଡା ମାନେ ଯାଉଛନ୍ତି କିଣାନ ଦେଶକୁ। ଏ ବାଟରେ ଭେଟିକିନା, ତୁମେ ଆମର ନିଜର ଲୋକ ଅବ୍ରାହମ, ଆମର ନିଜର ଲୋକ, ତୁମକୁ ପାଣି ଟିକେ ପିଆଇବୁ, ଚା ଟିକେ ପିଆଇବୁ, ପେଷ୍ଟ ଟିକେ ଖାଅ ବୋଲି ନ କହିକିନା ଏମାନଙ୍କୁ ରିସା ଦେଖ। ଆଗରେ ତ ଏମାନେ ଆମର ଗୋଡ ତଳେ ଥିଲେ, ଆଗରେ ଆମ ଲୋକର ଗୋଡ ତଳେ ଥିଲୁ, ଏବେ ଭଲ ପଡିଗଲୁ, ଏବେ ଆମର ମୁଣ୍ଡ ଉପରେ ବସୁଛୁ ଆମେ। ତାଙ୍କୁ କୋଉଠି ଭଲ ଲାଗିବାକୁ ଯିବ ଏବେ? ଆଗରେ ଦେଖୁଥିଲୁ ଏ ବଡ ଭାଇର ଭଲ ବାଇକ ମିଶା ଗୋଟେ ନଥିଲା, ଏବେ ପୁଣି ବୁଲେର ଚଗି ବୁଲୁଛି। କେ ତୁମକୁ ଡାକିକିନା ରସଗୁଲ୍ଲା ଦେବ? କିଏ ଦେବ? ସେ ବାପଟା ଯୋଉଠି ହେଲେ ପିଇକିନା ଢୁଲିଥିବା ଲୋକ, ଏବେ ଗୋଟେ ଅଟୋ କିଣିଛନ୍ତି, ସେଟା ଦେଖିକିନା ମର୍ଚି ଲାଗଲା ପରି ସେମାନେ ଚିଡଚିଡ ହେବେ। ଆମକୁ ତାଙ୍କୁ ବୋଲି ନାଇଁ, ସମସ୍ତଙ୍କୁ ସେମିତି ହେବେ। ମୋର ଭାଇ ଉତ୍ତମ ସେ ବିଲ୍ଡିଂ ବାନ୍ଧିଛି, ତାଙ୍କର ବିଲ୍ଡିଂ କାମ ଅଧା ଥିବ, ସେଠି କିଏ ଆଣି ହାଡ ଗୋଟେ ପକାଇ ଦେଇଥିବେ, ସେଠି କିଏ ଆଣି ଗୋଟେ କୁକୁଡ଼ା ପର ଗୋଟେ ପକାଇ ଦେଇଥିବେ। ସେମାନେ ଝାଡୁ କରି ପ୍ରାର୍ଥନା ଜାଣିଥିବା ଲୋକ ତ, ଯୀଶୁଙ୍କ ନାମରେ ହାଡକୁ ଝାଡୁ କରୁଛି, ଝାଡୁ କରିଦେଲେ ପରକୁ ଝାଡୁ କରୁ, କିଛି ଡରବା ଦରକାର ନାହିଁ। ଆଜି ଆରାମ ସେ ଖୁଟି ପରି ସେ ଘର ଠିଆ ହେଇଛି, ଆରାମ ସେ ଅଛନ୍ତି ସେଠି। ଆମେ ବଡ ଲୋକ, ଏମାନେ ବନ୍ଧନ ଅବସ୍ଥାରେ ଥିଲେ, ମିଶରରେ ଥିଲେ, ଜୁଆ, ମଦ, ପାନ, ପୁଡିଆ, ଖଇନି, ବ୍ୟଭିଚାର ବନ୍ଧନରେ ଥିଲେ। ବାହାରିକିନା ଖୁସି ଆନନ୍ଦରେ ଯିବା ସମୟରେ, ନା ନା ବଦଳି ଗଲୁ, ନା ନା ଭଲ ଦିଶୁଛୁ, ତ ମୁଁ ଭଲ ଦିଶୁଛି, ଆଜି ଠିକ ଅଛୁ, ସେଟା ନ କହି ଏ ପାନ୍ତିଆ ମାନେ, ମାନ୍ତିଆ ମାନେ, ଗଲବାଟା ମାନେ, ଏମାନେ ପାଙ୍ଗବାକୁ ଲୋକକୁ ଡାକି ଦେଇଛନ୍ତି। ଆରେ ବାବୁଆ, ତାର ସାଙ୍ଗେ ଢୁସୁମ ଢୁସୁମରେ ପାରି ହେବ ନାହିଁ। ତାଙ୍କର ମାପରୁ ଆମର ମାପରୁଠୁ ବେଶୀ ବଲବା। ତୁଇ ଗୋଟେ କାମ କର, କେମିତି କେମିତି କରି ଝାଡ ଫୁକ କରିଦେ, ତା ପଛେ ଏମିତି ହେଇଗଲେ ମୁଇଁ ଯେ ଗୁବା ମାରିଦେବି ବୋଲି ତାଙ୍କର ପ୍ଲାନ ଥିଲା ସେଟା। ସେଥିପାଇଁ ଏମାନେ ଡାକିଲେ। ପ୍ରଭୁ ଦେଖୁଛନ୍ତି ହେଲା, ଯେତେବେଳେ ସେ ଗୁଣିଗାରିକୁ ଡାକୁଛନ୍ତି, ପ୍ରଭୁ କହିଲେ କଣ କହିଲେ? ଅମନୀୟ ସରି 4 ପଦ, କାରଣ ତୁମ୍ଭେ ମାନେ ମିଶରରୁ ବାହାର ହୋଇ ଆସିବା ବେଳେ ସେମାନେ ଅନ୍ନ ଜଳ ନେଇ ତୁମ୍ଭମାନଙ୍କୁ ପଥରେ ଭେଟିଲେ ନାହିଁ। ପ୍ରଭୁଙ୍କ ଇଚ୍ଛା କଣ ଥିଲା? ସେ ଭାଇ ଗୋଟେ ଭଲ ପଡିଲା, ଆହୁରି ଏତେ ଦିନ ଗାଁ ନାହିଁ, ବାଡି ନାହିଁ, ସେ ଜାଗାରେ ଅବସ୍ଥାରେ ଥିଲା, ଏବେ ତାର ନିଜର ଦେଶକୁ ଯାଉଛି। ଏମାନେ ତାଙ୍କୁ ଟିକେ ହାଲଚାଲ ପଚାରିବାକୁ ଯିବାର ଥିଲା। ଏବେ ଦେଖ, ଆମର ଭାଇ ଗୋଟେ ଘର ପ୍ରତିଷ୍ଠା ହେଲେ, କଲେ, ଘର ବାନ୍ଧିଲେ, ଆମେ ଯାଉଛୁ କି ନାହିଁ? କେମିତି ଯାଉଛୁ? ଖାଲି ହାତରେ ମିଶି ଯାଉ ନାହିଁ। ମୁଁ ଯୋଉଠି ଗଲେ ନିଜ ଘଣ୍ଟା ଗୋଟେ ନେଇ ଯାଇଥାଉଛି, ଟାଇମ ଦେଖି ଚର୍ଚ୍ଚ ଆସ ବୋଲବା ପାଇଁ, ଆଉ କିଛି ନାହିଁ। ଏ ଘଣ୍ଟା ଗୋଟେ ଲଗାଇ, ହଁ ପାସ୍ଟର ଘଣ୍ଟା ଦେଇଛନ୍ତି, ତମର ଟାଇମ ହେଲା, ଚାଲ ରେ ଚାଲ ବୋଲବା ପାଇଁ ଘଣ୍ଟା ଗୋଟେ ନେଇ ଯାଇଥାଉଛି। ଆମେ କେତେ ଖୁସିର। ଏବେ କିଏ କିଏ ଘର ଘର ବାନ୍ଧିଲଣି? ତାର ଛାତ ଘର ହେଲା, ତାର ଟିଣ ଘର ହେଲା, ମୁଇଁ ମତେ ସେ ଘରେ ଏକା ଅଛି। କେତେ ମିଶା ଯାଇ ରିବନ କାଟବା, ଏ ଘର ଗୁରା ଫସଲି ଯାଉ ବୋଲା ନାଇଁ। ଲୋକମାନଙ୍କର ଅହଙ୍କାର ବୁଦ୍ଧି ଗୁଡିକ ଥିବ। ସେଇଟା ଲୋକ ଭଲ ପଡିଲେ ଦେଖିପାରିବେନି, କେମିତି କରିକି ତାକୁ ନସେଇବା, ତାକୁ ବିଗିଡେଇବା, ତାକୁ ଯାଇ ଏନକରେଜ କରିବାର ଆବଶ୍ୟକ ରହିଛି। ଏବେ ଦେଖ, ସାନ ପୁଅ ଯାଇଥିଲା ଘୁଷୁରୀ ଖାଦି ଖାଇବାକୁ, ମନ ପରିବର୍ତ୍ତନ କଲା ଆଉ ଫେରି ଆସିଲା। ଆସିଲା କି ନାଇଁ? କିଏ ସର୍ଦା ହେଲେ? ବାପା। କାହାକୁ ମୁଣ୍ଡେ ବିଷ ଚଢିଲା? ଆଜି ଏମିତି ବଡ ଭାଇ ମାନେ ବେଶୀ ଅଛନ୍ତି, ବିଷ ମୁଣ୍ଡା ମାନେ, ପୁରା ମୁଣ୍ଡରେ ବିଷ ଧରିକିନା ଭର୍ତ୍ତି ହେଇକିନା। ତୁଇ ସେମିତି ଥିଲେ ଏକା, ତୁ କାହିଁକି ବଦଳିଲୁ, ତୁ କାହିଁକି ଘରକୁ ଆଇଲୁ, ତୁ ସେଠି ମରିଗଲୁ ନା କାହିଁକି ବୋଲିଲା ପରି ସେମିତି ଲୋକମାନେ ଥିବେ। ଦେଖ, ଯଦି ସେ ଭାଇ ପଳେଇ ଆସିଥାନ୍ତା, ତୁନି ଥାନ୍ତା ବୋଲେ କିଛି ନାହିଁ। ସେ ଭାଇ ଆସୁ ଆସୁ ଏ ବାପାଙ୍କର ବୁଦ୍ଧି ମିଶା ଦେଖ କଣ କରିଦେଇଛନ୍ତି, ଭୋଜି ରାନ୍ଧି ଦେଇଛନ୍ତି। ଆଉ ସେ ଭୋଜି ଦେଖିକିନା ଆକୁ କିସ୍ କିସଟା ବାହାରି ପଡୁଛି। ଆଉ ସେ ଘରକୁ ଯାଉରେ ମୁଁ କହିବି ବାବା ତାକୁ ବାବା ବୋଲିକିନା ସେ ଘରେ ବାହାରେ ବସି ଦେଇଛି। ସେଇଟା ଆମର ନଗେନ୍ଦ୍ର ଭାଇ କହିବେ, ଭୋଜ ଭେଦ ପ୍ରକଟ କରେ ବୋଲି। ଗୋଟେ ଭୋଜି କଲେ, ଏବେ ମାନେ ଗୋଟେ ଭୋଜି କରିଦେବ। ତାପରେ ଡାକବାକୁ ଯିବ, ଯୋଉମାନେ ଆସିବେ ନାଇଁ ନାଇଁ କି, ତୁମେ ଜାଣିଦେବ ଏମାନେ ଆମର ସାଇଡର ଲୋକ ନାହାନ୍ତି। ଯୋଉମାନେ ଆମକୁ ପ୍ରେମ କରୁଥିବା ଲୋକ ଆମର ଭୋଜି ଭାତ ଖାଇବାକୁ ଆସିବେ। ମୁଁ ଗୋଟେ ମେସେଜ ଦେଇଛି, ଶୁଭ ଚିନ୍ତକ ମାନଙ୍କ ଠାରୁ ସାବଧାନ। ବୋଲେ ଆମର ଘରେ ଭୋଜି ଭାତ ହେଲେ କେତେ ଲୋକଙ୍କର ଭିତରେ ମର୍ଚି ପଶିଲା ପରି ଲାଗୁଥିବ, ସେ ପ୍ରକାର ଲୋକମାନଙ୍କ ଠାରୁ ଟିକେ ସାବଧାନ। ଆମର ଘରେ ଗଣ୍ଡଗୋଳ ହେଲେ, ମୁଁ ବେଳେ ବେଳେ ଦେଖିଥିଲି ଆମ ସାହିରେ ମିଶା, ଜଣେ ଘରେ ଗଣ୍ଡଗୋଳ ହେଲେ ଆଉ ଜଣେ ପ୍ରେଜ ଦ ଲର୍ଡ ବୋଲ, ଆଉ ଲୋକ ମିଶା ନଖ ମାନେ କଷିକିନା ଭଲ ଲାଗନ୍ତୁ। ଗତର ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଦୁମ୍ ଦୁମ୍ କରି ମାରିଦେବାରୁ ସେ ସ୍ତ୍ରୀ ଲୋକ ଏତେ ଖୁସି, ମାରୁ ଏକା ବୋଲୁଥିଲେ। କି ଆତ୍ମା ପାଇଛନ୍ତି ଏଇଟା? ମୁଇଁ ମିଶା ପ୍ରାର୍ଥନା ଆସୁଛନ୍ତି, ଏମାନେ ଏତେ ଭଲରେ ଯାଉଥିଲେ ଦେଖିକି ରିସା। ଦିନେ ଯେତେବେଳେ ସେ ସ୍ତ୍ରୀକୁ ସମସ୍ତ ଆଗରେ ଦୁମ୍ ଦୁମ୍ ମାରବାରୁ ଆର ଭିତରେ ଏ ବାପା ଲଡୁ ଭାଙ୍ଗଲା ପରି ଏକା ଶ୍ରଦ୍ଧା ହଉଥିଲେ। ଏମାନଙ୍କର ବୁଦ୍ଧି ଦେଖନ୍ତୁ, ତାଙ୍କୁ ଯାଇକିନା ଭେଟବାର ଥିଲା ଅନ୍ନ ବସ୍ତ୍ର ଧରିକିନା, ମାତ୍ର କଣ ଲେଖାଗଲା? ପଥରେ ଭେଟିଲେ ନାହିଁ। ପୁଣି ସେମାନେ ତୁମ୍ଭମାନଙ୍କୁ ସାପ ଦେବା ନିମନ୍ତେ, ସାପ ବୋଲେ ଢାମଣା ସାପ ନାହିଁ, ନାଗ ସାପ ନାହିଁ, ମାନେ କଣଟା? ଅଭିଶାପ ପାଙ୍ଗବା ପାଇଁ ଗୋଟେ ଲୋକକୁ ଡାକିଲେ। ଏ ଦୁନିଆରେ ଖୋଜରେ ଖୋଜରେ ଖୋଜ, ସବୁଠୁ ବଡ ଗୁଣିଆ କୋଉଟା ଅଛି? କୋଉଠି ଅଛି ଭାଇ ସବୁଠୁ ବଡ ଗୁଣିଆ? ଏଠି କୋଉ ଗାଁରେ ଅଛି? ସେ ଗୁଣିଆକୁ ବୁଲେର କାର ପଠେଇ ଦେଇକିନା ତୁମେ ଆସିବ, ଆଉ ଏମାନଙ୍କୁ ଯଦି ପାଙ୍ଗବ ବୋଲେ ତୁମର ପକେଟ ଭର୍ତ୍ତି ଆମେ କରିଦେବୁ ବୋଲିକିନା ସେ ଖବର ପଠେଇଛ। ସେ ଲେଖାଗଲା, ସାପ ଦେବା ନିମନ୍ତେ ତୁମ୍ଭ ପ୍ରତିକୂଳରେ ଆରାମ ନହରୀୟଂସ୍ଥ ପଥର ନିବାସୀ ବିୟୋରର ପୁତ୍ର ବିଲିୟମକୁ କଣ ଦେଲେ? ବେତନ ଦେଲେ। ଦରମା ଦେଇକିନା ଆଙ୍କୁ ପାଙ୍ଗ ବୋଲି ଡାକିଛନ୍ତି। ଆମକୁ ମିଶା ପାଙ୍ଗବା ପାଇଁ କେତେ ଜଣକୁ ଦରମା ଦେଇଥିଲେ କି? ଗୋଟେ ଗୁଣି ଗାରଡି ଆମ ଜୀବନରେ କାମ କରିନାହିଁ। ହାଲେଲୁୟା। ପରମେଶ୍ୱର ଆମକୁ ସେମିତି ସୁରକ୍ଷା ଆମକୁ ଦେଇଛନ୍ତି। ଇସ୍ରାଏଲ ଲୋକମାନେ ଆସିଲା ବେଳେ ଆମକୁ ସେମିତି କଲେ। ଆଉ ଓକେ, ସମୟ ବେଶୀ ଯାଉଛି, ମୁଁ ଶୀଘ୍ର ସାରିଦେବି ଯଦି ହେବ ବୋଲେ। ନେକ୍ସଟ ଆମେ ଏଇ ଟପିକରେ ଆମେ ଅଲଗା ସମୟରେ କଥାବାର୍ତ୍ତା ହେବା। ଯେତେବେଳେ ପଢନ୍ତୁ ସେଇ ଲେବି ପୁସ୍ତକକୁ ଯିବା, ଗଣନା ଆମେ ଦେଖୁଥିଲୁ ପରା। ଓକେ, ପ୍ଲିଜ କରିବା। ଗୋଟେ ହାତରେ ମାଇକ୍, ଗୋଟେ ହାତରେ ବାଇବଲ ବୋଲିଲା ବେଳେ ଗୁପି ଯାଇଯାଉଛି। ଓକେ, ହେଲେ ଡାକିଲେ ତାହା ପଛେ 7 ପଦ। ତହିଁରେ ମୋୟାବର ପ୍ରାଚୀନ ବର୍ଗ ଓ ମିଦିୟାନର ପ୍ରାଚୀନ ବର୍ଗ ମନ୍ତ୍ରର ପୁରସ୍କାର ହସ୍ତରେ ଘେନି ପ୍ରସ୍ଥାନ କଲେ। ହଁ, କଣ କଲେ? ମନ୍ତ୍ରର ପୁରସ୍କାର ସୁନା ରୂପା ଭଲ ଡ୍ରେସ ପଟା ସବୁ ହାତରେ ଧରି, ତୁମେ ଯଦି ଆସିକିନା ତାଙ୍କୁ ଏମିତି ସେମିତି କରିଦବ ତାହେଲେ ଆମେ ତୁମକୁ ଦେବୁ ବୋଲିକିନା ମନ୍ତ୍ରର ପୁରସ୍କାର ହସ୍ତରେ ଘେରି କଣ କଲେ? ପ୍ରସ୍ଥାନ କଲେ। ପୁଣି ସେମାନେ ବିଲିୟମ ନିକଟରେ ଉପସ୍ଥିତ ହୋଇ ବାଲକଙ୍କ କଥା ତାହାକୁ କହିଲେ। କହିଲେ। ତହୁଁ ସେ ସେମାନଙ୍କୁ କହିଲା, ତୁମେମାନେ ଆଜି ରାତ୍ରି ଏଠାରେ ରୁହ, ଆଉ ସଦାପ୍ରଭୁ ମତେ ଯାହା କହିବେ ତାହା ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଜଣାଇବି। ତହିଁରେ ମୋୟାବର ଅଧିପତିମାନେ ବିଲିୟମ ସଙ୍ଗରେ ରହିଲେ। ହଁ, କେମିତି କଣ କହୁଛନ୍ତି? ତୁମେ ଆମର ଘରେ ରୁହ, ମୁଇଁ ପ୍ରଭୁଙ୍କୁ ଟିକେ ପଚାରିବି, ପ୍ରଭୁ ଯଦି ମତେ ଅର୍ଡର ଦେବେ ତାହେଲେ ମୁଁ ଯାଇକିନା ଅଭିଶାପ ଦେବି। ବୋଲେ ଏଇ ଗୁଣିଆର ସମ୍ପର୍କ କାହା ସହିତ ଅଛି? ପ୍ରଭୁଙ୍କ ସହିତ ମଧ୍ୟ ଅଛି। ପ୍ରଭୁଙ୍କ ସହିତ ମଧ୍ୟ ଗୁଣିଆ କଥାବାର୍ତ୍ତା ହେଉଛି। ସେଥିପାଇଁ ରାତିରେ ରହିଗଲେ। ରାତିରେ ରହିକିନା ସେ ଯେତେବେଳେ ରାତିରେ ଅଛନ୍ତି ସେତେବେଳେ କଣ ହଉଛି? ଏଉତ୍ତାରେ ପରମେଶ୍ୱର ବିଲିୟମ ନିକଟକୁ ଆସି ତାହାକୁ କହିଲେ, ତୁମ୍ଭ ସଙ୍ଗରେ ଏହି ଲୋକମାନେ କିଏ? ହଁ, ଏଇ ଭବିଷ୍ୟତ ବକ୍ତା ବାବୁ, ଏମାନେ କିଏ ତୁମର ଘରେ? ନାଇଁ କି? ପ୍ରଭୁ ପଚାରୁଛନ୍ତି, କଣ ପଚାରୁଛନ୍ତି? ଏମାନେ ତୁମର ଘରେ କିଏ? ତୁମେ କାହା ସହିତ ବସା ଉଠା କରୁଛ? କାହା ସହିତ ତୁମେ ସାଙ୍ଗ ହଉଛ? ପ୍ରଭୁ ଆସି ପଚାରୁଛନ୍ତି। ଏଇ ଯୋଉ ଲୋକମାନେ ଆସିଛନ୍ତି, ପ୍ରଭୁଙ୍କୁ ଜଣା କି ନାଇଁ ଏମାନେ କିଏ? ଜାଣିଛନ୍ତି, ହେଲେ ମଧ୍ୟ ପ୍ରଭୁ ପଚାରୁଛନ୍ତି ଏମାନେ ତୁମର ଘରେ କି ପାଇଁ? ଏମାନେ ତ ଇସ୍ରାଏଲ ଲୋକକୁ ନାଶ କରବା ଲୋକ, ତୁମର ଘରେ କଣ ପାଇଁ ଏମାନେ ଆସିଛନ୍ତି? ତୁମର ଘରେ କାହିଁକି ବସିଛନ୍ତି? ତୁମର ମିଟିଂ ରେ କାହିଁକି ଅଛନ୍ତି? ବେଳେ ବେଳେ କହିବେ ଏ ବକ୍ତାକୁ ତୁମେ କାହିଁକି ଡାକିଛ? ଏଇଟା ହଉଛି ପ୍ରଭୁଙ୍କର ପ୍ରଶ୍ନ। ଏମାନଙ୍କୁ କାହିଁକି ତୁମେ ଡାକିଛ? ନାଇଁ ପ୍ରଭୁ, ଆମେ ଟିକେ ଚର୍ଚ୍ଚ ବାନ୍ଧିବାକୁ ଚାହୁଁଛୁ ତ ଟିକେ ସପୋର୍ଟ କରିବେ ପ୍ରଭୁ, ସେଥିପାଇଁ ଲୋକମାନଙ୍କୁ ଟିକେ ଡାକବାର ଅଛି କି ନାହିଁ ବୋଲା ପରେ ଲୋକ ଅଛନ୍ତି, ଅଛନ୍ତି ଲୋକ ପଇସା ଦେଇକିନା ବକ୍ତା ହେବାକୁ ଯିବେ। ଯଦି ତୁମେ ଗୋଟେ ବଡ ମିଟିଂ କରିବ, ଲୋକମାନେ ଅଛନ୍ତି, ମତେ ଗୋଟେ ମେସେଜ ଦେବି ଆଉ 50,000 ଟଙ୍କା ଦେବି, ଏମିତି ବି ଲୋକ ଅଛନ୍ତି ପଇସା ଦେଇକିନା ମତେ ବକ୍ତା ହେବାକୁ ଯିବେ। ଏହି ପ୍ରକାର ଅସୁବିଧା ପଢିକିନା ପ୍ରାର୍ଥନା କରିବା। ତହୁଁ ବିଲିୟମ ପରମେଶ୍ୱରଙ୍କୁ କହିଲା, ମୋୟାବର ରାଜା ସିପୋରର ପୁତ୍ର ବାଲାକ ମୋ ନିକଟକୁ ଏହା କହି ପଠାଇ ଅଛନ୍ତି, ପଠାଇ ଅଛନ୍ତି, ଦେଖ, ଏହି ଯେଉଁ ଲୋକମାନେ ମିଶରରୁ ବାହାରି ଆସିଅଛନ୍ତି, ସେମାନେ ପୃଥିବୀର ମୁଖ ଆଚ୍ଛନ୍ନ କରୁଅଛନ୍ତି। ଏବେ ତୁମେ ଆସି ଆମ୍ଭ ନିମନ୍ତେ ସେମାନଙ୍କୁ ଶାପ ଦିଅ, ଶାପ ଦିଅ, ହୋଇପାରେ ଆମ୍ଭେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କୁ ତଡ଼ି ଦେଇ ପାରିବା। ପାରିବା। ସେତେବେଳେ ପରମେଶ୍ୱର କଣ କହିଲେ? ତହିଁରେ ପରମେଶ୍ୱର ବିଲିୟମକୁ କହିଲେ, ବିଲିୟମକୁ କହିଲେ, ସେ ଗୁଣିଆକୁ କହିଲେ, ତୁମ୍ଭେ ସେମାନଙ୍କ ସଙ୍ଗେ ଯିବ ନାହିଁ, ଯିବ ନାହିଁ, ତୁମ୍ଭେ ସେହି ଲୋକମାନଙ୍କୁ ଶାପ ଦେବ ନାହିଁ, ଦେବ ନାହିଁ, କାରଣ ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ହାଲେଲୁୟା। ହାଲେଲୁୟା। ସେ କହୁଛନ୍ତି, ତୁ ଯେଡେ ବଡ ଗୁଣିଆ ହେଲେ ମଧ୍ୟ ବାବୁ, ଏମାନେ କି ଲୋକ, ଆମମାନେ କି ଲୋକ? ଆମେ ଆଶୀର୍ବାଦ ପ୍ରାପ୍ତ ଲୋକ। ନାଇଁ ଆଜ୍ଞା, ସେ ଠିକରେ ପ୍ରାର୍ଥନା କରୁନାହିଁ। ପ୍ରାର୍ଥନା ନ କଲେ ମିଶା ଆଶୀର୍ବାଦ ପ୍ରାପ୍ତ ଲୋକ। ବେଳେ ବେଳେ ଟିକେ ଚର୍ଚ୍ଚକୁ ଆସୁନାହିଁ, ନ ଆସିଲେ ମିଶା ସେ ଆଶୀର୍ବାଦ ପ୍ରାପ୍ତ ଲୋକ। ଟିକେ ଚର୍ଚ୍ଚକୁ ଆସିଲା ନାହିଁ ବୋଲେ ଅଭିଶାପ ଦେଇଦେବୁ। ପ୍ରିୟମାନେ, ଆମେ ଆଶୀର୍ବାଦ ପ୍ରାପ୍ତ ଲୋକ ଆମେ ଅଟୁ ଆମେ। ସେଥିପାଇଁ ଆମେ ଗୋଟେ ଦିନ ଦୁଇ ଦିନ ଚର୍ଚ୍ଚ ନ ଆସିକିନା ରବିବାର ଇଆଡେ ସିଆଡେ ବୁଲିଲା ବେଳେ ମିଶା ଆମର ଗାଡି ଢୁକେଇ ହେଉଛି କି ନାଇଁ? ବେଶୀ ଥର ରହିଲେ ଢୁକେଇ ହେବାଟା ହେବ ସେଟା। ସେଥିପାଇଁ ପରମେଶ୍ୱର ସେ କହୁଛନ୍ତି, ଏମାନେ କି ଲୋକ, ଆମମାନେ କି ଲୋକ? ଆଶୀର୍ବାଦ ପ୍ରାପ୍ତ ଲୋକ। ପରମେଶ୍ୱର ସେ ଗୁଣିଆକୁ କହିଲେ। ସେ ଗୁଣିଆର ସବୁଠାରୁ ବେଶୀ ଅସୁବିଧା କଣ? ତାକୁ ଧନର ଲୋଭ, ଟଙ୍କାର ଲୋଭ। ଟଙ୍କା ନେଇକିନା ଲୋକମାନଙ୍କୁ ମୁଁ ଅଭିଶାପ ଦେଇଦିଏ। ମାତ୍ର ପରମେଶ୍ୱର ସିଧାସଳଖ ମନା କଲେ, ଏମାନଙ୍କୁ ତୁମେ ଅଭିଶାପ ଦେଇପାରିବ ନାହିଁ। ଏମାନେ ଯେମିତି ଲୋକ ହେଲେ ମିଶା ଏମାନେ ମୋର ଲୋକ, ମୋ ରକ୍ତ ଦ୍ଵାରା କିଣା ଯାଇଛନ୍ତି। ଆମକୁ କାହିଁକି ଅଭିଶାପ ଦେଇପାରୁନାହାନ୍ତି? ଆମ ଧର୍ମ କର୍ମ ପାଇଁ ନାହିଁ, ଆମ ପାଇଁ ଜଣେ କ୍ରୁଶରେ ହତ ହେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମକୁ ସୁରକ୍ଷା ପ୍ରଦାନ କରୁଛି। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆମକୁ ସୁରକ୍ଷା ପ୍ରଦାନ କରୁଛି। ପବିତ୍ର ଆତ୍ମା ଆମକୁ ସୁରକ୍ଷା ପ୍ରଦାନ କରୁଥିବାରୁ ଆମ ଜୀବନରେ କୌଣସି ପ୍ରକାର ଅଭିଶାପ ଦେଇପାରିବେ ନାହିଁ।